ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ଵାଗତ ଆଜି ଆମେ ଦେଖିବା ତ୍ରିକୋଣମିତି ଉପରେ ଆଧାରିତ ପ୍ରଶ୍ନଗୁଡ଼ିକ ସମାଧାନ କଲାବେଳେ ସାଧାରଣତଃ କି କି ଭୁଲ ହୋଇଥାଏ ନବୀନ ହୋଟେଲ ସୁରକ୍ଷା ହିସାବ ଠାରୁ ପାଞ୍ଚ ମହଲା ଅଟ୍ଟାଳିକା ଆଧାର ଠାରୁ ତିରିଶ ମିଟର ଦୂରରେ ରହିଛନ୍ତି କୌଣସି ବିନ୍ଦୁ ଓଠାରୁ ଅଟ୍ଟାଳିକାର ତୃତୀୟ ଏବଂ ପଞ୍ଚମ ମହଲାର ଶୀର୍ଷ ପର୍ଯ୍ୟନ୍ତ ଦୌଡ଼ି ବନ୍ଧାଯାଇଛି ଯାହାର ବିନ୍ଦୁ ଓଠାରୁ ଉନ୍ନତିକୋଣ ଯଥାକ୍ରମେ ପଇଁଚାଳିଶ ଡିଗ୍ରୀ ଏବଂ ଷାଠିଏ ଡିଗ୍ରୀ ରହିଛି କିନ୍ତୁ ନବୀନ ଜାଣିନାହାନ୍ତି ଯେ ଏଥିପାଇଁ ତାଙ୍କୁ କେତେ ଲମ୍ବା ଦୌଡ଼ି ବ୍ୟବହାର କରିବାକୁ ହେବ ତେଣୁ ସେ ହୋଟେଲର କର୍ମଚାରୀ ପ୍ରତୀକ ଏବଂ ବରୁଣକୁ ଦୌଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କୁହନ୍ତି দৌড়ির দৈর্ঘ্য নির্ণয়া দুহে ত্রিকোণমিত অনুপাত প্রয়োগ করতে এবং দুহে প্রথমে খাতারে দিয়ে যাই সূচনা আধারে এক আকৃতি অঙ্কন করতে দুহি দ্বারা অঙ্কা যাই এই মধ্যরু বিন্দু এল অটালিকার আধার তথা বিন্দু এম এবং এন যথাক্রমে অটালিকার তৃতীয় এবং পঞ্চম মহলার শীর্ষকু দর্শাই থাকে তে কহিল ଏଗୁଡ଼ିକ ମଧ୍ୟରୁ କେଉଁ ଆକୃତି ଠିକ୍ ଅଛି ଯଦି ତୁମେ ପ୍ରଥମ ଆକୃତିକୁ ଠିକ୍ ବୋଲି ଭାବୁଛ ତେବେ ଏହା ଭୁଲ୍ ଉତ୍ତର କାରଣ ପ୍ରତ୍ୟେକ ତୃତୀୟ ମହଲାର ଉନ୍ନତିକୋଣ କୋଣ ଏମ୍ଓଏଲ୍ ସମାନ ପଇଁଚାଳିଶ ଡିଗ୍ରୀକୁ ଠିକ୍ ଚିହ୍ନିତ କରିଛନ୍ତି କିନ୍ତୁ ପଞ୍ଚମ ମହଲାର ଉନ୍ନତିକୋଣକୁ ଭୁଲ୍ ଭାବରେ ଚିହ୍ନିତ କରିଛନ୍ତି ତମେ ଜାଣିଛ ଯେ ଉନ୍ନତିକୋଣ ଦୃଷ୍ଟିରେଖା ଏବଂ ଅନୁଲମ୍ବ ରେଖାର ମିଳନରେ ଉତ୍ପନ୍ନ ହୋଇଥାଏ ତେଣୁ ପଞ୍ଚମ ମହଲାର ସଠିକ୍ ଉନ୍ନତି କୋଣ କୋଣ ଏନ୍ ଓ ଏଲ୍ ସମାନ ଷାଠିଏ ଡିଗ୍ରୀ ହେବ ଅର୍ଥାତ୍ ଆମେ କହିପାରିବା ଯେ ତରୁଣ ଆଙ୍କିଥିବା ଆକୃତିଟି ସଠିକ୍ ଆକୃତି ଅଟେ ତେବେ ଚାଲ ଏହି ଆକୃତି ବିଷୟରେ ଆଲୋଚନା କରିବା ଯେଉଁଠାରେ ତାଙ୍କୁ ଓ ଏମ୍ ଏବଂ ଓ ଏନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ ପ୍ରଥମେ ସେ ସମକୋଣୀ ତ୍ରିଭୁଜ ଓ ଏଲ୍ଏମ୍କୁ ନେଇ ଓ ଏମ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବେ ଯେଉଁଠାରେ ତ୍ରିକୋଣମିତୀୟ ଅନୁପାତ ପ୍ରୟୋଗ ଦ୍ୱାରା କସ୍ ପଇଁଚାଳିଶ ଡିଗ୍ରୀ ସମାନ ଓଲ୍ ବିଭକ୍ତ ଓ ଏମ୍ ମିଳିଥାଏ ଯେଉଁ ମୂଲ୍ୟଗୁଡ଼ିକୁ ସ୍ଥାପନ କରି ସମାଧାନ କଲେ ଓମ୍ର ମୂଲ୍ୟ ବୟାଳିଶ ଦଶମିକ ଚାରି ଦୁଇ ମିଳିଥାଏ ଅର୍ଥାତ୍ ଆମେ କହିପାରିବା ଯେ ବିନ୍ଦୁ ଓ ଠାରୁ ଏମ୍ ପର୍ଯ୍ୟନ୍ତର ଦୌଡ଼ିର ଦୈର୍ଘ୍ୟ ବୟାଳିଶ ଦଶମିକ ଚାରି ଦୁଇ ମିଳିବ ଏହିପରି ଭାବରେ ସେ ସମକଣୀ ତିବୁଜ ଓ ଏଲ୍ଏନ୍ ଉପରେ ମଧ୍ୟ ଆଲୋଚନା କରନ୍ତି ଏବଂ ତ୍ରିକୋଣମିତି ଅନୁପାତ ଷାଠିଏ ଡିଗ୍ରୀ ସମାନ ଓ ଏଲ୍ ବିଭକ୍ତ ଓ ଏନ୍ କୁହନ୍ତି ସେଗୁଡ଼ିକର ମୂଲ୍ୟ ସ୍ଥାପନ କରି ସମାଧାନ କରିବା ପରେ ଓଏନ୍ର ମୂଲ୍ୟ ଷାଠିଏ ମିଟର ପ୍ରାପ୍ତ କରିଥାନ୍ତି ଅର୍ଥାତ୍ ଆମେ କହିପାରିବା ଯେ ତରୁଣ ଦ୍ୱାରା ବିନ୍ଦୁ ଓ ଠାରୁ ଅଟ୍ଟାଳିକାର ତୃତୀୟ ଏବଂ ପଞ୍ଚମ ମହଲା ପର୍ଯ୍ୟନ୍ତ ଦୌଡ଼ିର ଦୈର୍ଘ୍ୟ ଯଥାକ୍ରମେ ବୟାଳିଶ ଦଶମିକ ଚାରି ଦୁଇ ମିଟର ଏବଂ ଷାଠିଏ ମିଟର ନିର୍ଣ୍ଣୟ କରାଯାଇଛି ଯାହାକି ସମ୍ପୂର୍ଣ୍ଣ ଠିକ୍ ଆଜି ଆମେ ତ୍ରିକୋଣମିତି ଉପରେ ଆଧାରିତ ପ୍ରଶ୍ନ ସମାଧାନ କରିବା ସମୟରେ ହେଉଥିବା ସାଧାରଣ ତ୍ରୁଟିଗୁଡ଼ିକ ବିଷୟରେ ଅଧ୍ୟୟନ କଲେ